ଘର ହେବା ଫଳରେ ବାପା ମା ମାନେ ମାନେ ଅଚିନ୍ତାରେ ଛୁଆକୁ ମମତା ଘରରେ ଛାଡ଼ିକି କାମକୁ ଯାଇପାରୁଛନ୍ତି। ମମତା ଘରରେ ସେମାନେ ସଫା ସୁତୁରା ରହୁଛନ୍ତି। ଠିକ୍ ସମୟରେ ଖାଉଛନ୍ତି ଆଉ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି। ଆଉ ଯାହାଫଳରେ ତାଙ୍କର ପ୍ରତ୍ୟେକ ମାସରେ ଓଜନ ଠିକ୍ରେ ବଢ଼ୁଛି। ଏବଂ ତାଙ୍କର ଶାରୀରିକ ଆଉ ମାନସିକ ବିକାଶ ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ଖେଳ, ଗୀତ, ନାଚ କରାହେଉଛି।